କାହିଁକି ଆଜିକା ଯୁଗରେ ବି ଅବିବାହିତା ପ୍ରେମୀ ଯୁଗଳ ମାନେ ଏକା ସହିତ ପୁରୀ ଜଗନ୍ନାଥ ମନ୍ଦିରକୁ ଯିବାକୁ ଭୟ କରନ୍ତି? କଣ ସତରେ ୟା ପଛରେ କିଛି ରହସ୍ୟମୟ କଥା ଅଛି, ନା ଇଏ ଗୋଟେ ମନଗଢା କାହାଣୀ? ଦେଖନ୍ତୁ, ପୁରାତନ ଯୁଗରେ ଯେତେବେଳେ ରାଧା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାହାରିଲେ, ସେତେବେଳେ ମନ୍ଦିରରେ ଥିବା ପୂଜାରୀମାନେ ରାଧାଙ୍କୁ ମନ୍ଦିର ଭିତରକୁ ଯିବାକୁ ବାରଣ କରିଥିଲେ। କାହିଁକି ନା ମନ୍ଦିରର ନିୟମ ଥିଲା କି ଯେଉଁ ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇଥିବେ, ସେଇମାନେ ହିଁ ମନ୍ଦିର ଭିତରକୁ ଯାଇପାରିବେ ଆଉ ପ୍ରେମୀ ଯୁଗଳ ମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। କାହିଁକି ନା ଆମ ପ୍ରଭୁ ଜଗନ୍ନାଥଙ୍କ ଲୀଳା ତ ଆପଣମାନେ ଜାଣିଥିବେ। କୁହନ୍ତି, ଯେଉଁ ପ୍ରେମୀ ଯୁଗଳ ମାନେ ମନ୍ଦିର ଭିତରକୁ ଏକାଠି ଯାଆନ୍ତି, ଜଗା ତାଙ୍କ ସମ୍ପର୍କ 7 ଜନ୍ମରେ ବାନ୍ଧିବାର ଆଶୀର୍ବାଦ ଦେଇଦିଏ। କିନ୍ତୁ ପ୍ରେମୀ ଯୁଗଳ ମାନେ କଣ କରନ୍ତି? ଆଜି ଏକାଠି ରହି କାଲି ଅଲଗା ହୋଇଯାଆନ୍ତି। ଆଉ ଏଇ କଥା ଆମ ରାଧା ମା ଶୁଣିଲା ପରେ ଅଭିଶାପ ଦେଇ ଦିଅନ୍ତି ଯେ କି ଯେଉଁ ପ୍ରେମୀ ଯୁଗଳ ମାନେ ଏକା ସହିତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାଙ୍କୁ ତାଙ୍କ ପ୍ରେମ କଦାପି ମିଳିବ ନାହିଁ। ଆଉ କୁହନ୍ତି, ସେଇ ଦିନଠୁ ପୁରୀ ଜଗନ୍ନାଥ ମନ୍ଦିରକୁ ପ୍ରେମୀ ଯୁଗଳ ମାନଙ୍କୁ ଏକାଠି ଯିବାକୁ ମନା କରାଯାଏ। ହେଲେ ଆପଣମାନଙ୍କର ମତାମତ କଣ? ଏହା ସତ ନା ମିଛ, ମତେ ନିଶ୍ଚୟ ଜଣାଇବେ। ରାଧେ ରାଧେ।